ଏବେ ସାମ୍ନାକୁ ଆସିଲେ ଆଉ ଏକ ବଡ଼ ଖବର। ଦାନା ବାନ୍ଧୁଛି ଲଘୁଚାପ, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ଦାନା ବାନ୍ଧୁଛି ଲଘୁଚାପ। 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଏକ ଲଘୁଚାପ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 29 ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ନଷ୍ଟଭଷ୍ଟ ହୋଇବ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ। ପାଗ ଅନୁକୂଳ ରହିଲେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି କିମ୍ବା ଗଭୀର ଅବପାତ ରୂପ ନେବ ବୋଲି କୁହାଯାଇଛି ମଧ୍ୟ। କିନ୍ତୁ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସେପଟେ କାଲି ରାଜସ୍ଥାନରେ ଆଜି ବିହାରରେ କିଛି ଅଞ୍ଚଳରୁ ମୌସୁମୀ ଫେରିବା ସହ ଆରମ୍ଭ ହୋଇଛି। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା, ଭିଜିବ ଉପାନ୍ତର ଉପକୂଳ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 2 ଦିନ ପରେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ପ୍ରବେଶ କରିଛି ଘୂର୍ଣ୍ଣିବଳୟ। 30 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ ଘୂର୍ଣ୍ଣିବଳୟ। ଘୂର୍ଣ୍ଣୀଭୂତ ହେବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 29 ତାରିଖରେ ଆରମ୍ଭ ହେବ ବର୍ଷା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ନାହିଁ ବାତ୍ୟା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଲଘୁଚାପ ଏବଂ ପରେ ଘୂର୍ଣ୍ଣୀଭୂତ ହୋଇ ଅବପାତର ରୂପ ନେବ ବୋଲି କୁହାଯାଇଛି। କିନ୍ତୁ ବାତ୍ୟାର ପରିଣତ ହେବ ଏକ ପାଗ ଅନୁକୂଳ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଯଦିଓ ଅକ୍ଟୋବର ଓଡ଼ିଶାରେ ପାଇଁ ବାତ୍ୟା ଶ୍ରବଣ ମାସ, କିନ୍ତୁ ଲଘୁଚାପ ବାତ୍ୟାରେ ପରିଣତ ହେବ ଅସମ୍ଭବ। କାରଣ ଲଘୁଚାପର କେନ୍ଦ୍ରସ୍ଥଳ ଅପେକ୍ଷା ସ୍ଥଳଭାଗରେ ତାତି ଅଧିକ ରହିଛି। ଏହା ସହ ସାମୁଦ୍ରିକ ପବନ ସ୍ଥଳଭାଗକୁ ବହୁଛି। ସେପଟେ ଲଘୁଚାପ ରୂପ ସ୍ୱତନ୍ତ୍ର ନଜର ରଖିବା ପାଣିପାଗ କେନ୍ଦ୍ର କୁହାଯାଇଛି। ଆସନ୍ତା 29 ତାରିଖରେ ଘୂର୍ଣ୍ଣିବଳୟ ଏବଂ ପରେ ଏହାର ଲଘୁଚାପର ପରିଣତ ହେବ ବୋଲି ଆକଳନ କରାଯାଇଛି। ପ୍ରଭାବରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଏବଂ ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। କିଛି ଜିଲ୍ଲାରେ 200 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ତେବେ ବଙ୍ଗୋପସାଗର ଏକାଧିକ ସିଷ୍ଟମ ଏବଂ ପାଣିପାଗ ନିୟାମକ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି କାଲି ବଜ୍ରପାତ ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।